ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଗୋଟେ ରେସିପିରୁ। ଆଜି ଦେଖିପାରୁଥିବେ ମୋର ଏଇଟା ହେଉଛି ଖଡ଼ାର ଗୋଟେ ରେସିପି କରୁଛି। ତ ଖଡ଼ାକୁ ମୁଁ ଏମିତି ଭାଜି ନେଉଛି, ତାପରେ ସବୁ ପରିବା ପକାଇଦେଲି, ଯାହା ବି ମୋ ପାଖରେ ପରିବା ଥିଲା। ମୁଁ ଗୋଟେ ବେସର କରିବି ଶାଗ ତରକାରୀର, ତ ସେଥିପାଇଁକା ମୁଁ ସବୁ ପରିବା ପକାଇ ଦେଇକି ତାପରେ ଟମାଟୋ ପକାଇଦେବି। ଟମାଟୋ ପକାଇ ଦେଇକିରି ତା ଦେହରେ ମୋର ଯାହା ବି ବେସର କରିଥିଲି, ରସୁଣ, ଜିରା ଆଉ ମାନେ ସୋରିଷର, ତ ସେଇ ବେସର ପାଣି ଦେଇକି ତାକୁ ଲାଷ୍ଟକୁ ଛୁଙ୍କ କରିଦେବି। ଏଇଟା ପରିବା ସିଝି ହେଲା ପରେ ଛୁଙ୍କ କରିଦେବି। ଆଉ ବଡ଼ି ଆଉ ନଡ଼ିଆ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ 2 ଦିନ ହେବ ମୁଁ ଭିଡ଼ିଓ କରିନଥିଲି, ତାର ରିଜିନ୍ ହେଉଛି ଆମେ ସେଦିନ ଯେଉଁ ଯାଇଥିଲୁ ସାଙ୍ଗ ଘରକୁ, ଦିନଯାକ ବାହାରେ ଥିଲୁ, ତାର ସମ୍ଭାବ ମୋର ମାନେ ରାତି ବେଳକୁ ମୁଁ ପେଟ କାଟିବା ଆରମ୍ଭ ହୋଇଯାଇଥିଲା, ତ ସେଇଥିପାଇଁକା 2 ଦିନ ହେବ ମୁଁ ବିଲକୁଲ ଭଲ ଲାଗୁନଥିଲା। ଆଉ ଭଲ ନ ଲାଗିଲେ ଗୋଟେ କ'ଣ ଗୋଟେ ଭିଡ଼ିଓ କରିବେ, ଆପଣଙ୍କ ମୁଡ୍ ଅଫ୍ ଥିବ, ଆପଣ ଉଁ ଆ ହଉଥିବେ, ଆଉ ସେଥିରେ ଗୋଟେ ମୁହଁ ଶୁଖେଇ ଶୁଖେଇ ଗୋଟେ ଭିଡ଼ିଓ କରିବାର କିଛି ବି ମତଲବ ନାହିଁ। ତ ସେଇଟା ହେଉଛି ରିଜିନ୍ ଥିଲା, 2 ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନଥିଲି। ତ ମାନେ ଆକ୍ଚୁଆଲି ରିଜିନ୍ ହେଲା ଯେ ମୋର ଲୋୟର ଆବଡୋମେନ୍ରେ ପେନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ମୋତେ ଲାଗୁଛି ବୋଧେ ମୁଁ ଗୋଟେ କିଛି ଟାଇଟ୍ସ ପିନ୍ଧି ଦେଇଥିଲି, ମୁଁ ଦିନ ଫ୍ରକ୍ ପିନ୍ଧିକି ଯାଇଥିଲି କିନ୍ତୁ ଟାଇଟ୍ସ ତ ପିନ୍ଧିଥିଲି, ତ ସେଇଥିପାଇଁକା ଆକ୍ଚୁଆଲି କ'ଣ ହେଲା ନା ବହୁତ ଜୋରେ ପେନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ତ ମୋର ଲାଷ୍ଟ ଟାଇମ୍ କଥା ମନେ ପଡ଼ିଯାଉଛି, ଲାଷ୍ଟ ଟାଇମ୍ ଏଇଟା ଟାଇମ୍ରେ ଆସିଯାଇଥିଲା ଆମ ଘରୁ, ମୋ ବୋଉ ଆସିଯାଇଥିଲେ, ତ ସିଏ ବହୁତ ସାରା ଯେଉଁ ନାଇଟିଜ୍ ଆଣ୍ଡ ଏଭ୍ରିଥିଙ୍ଗ ନେଇ ଆସିଥିଲେ, ତ ମୋତେ ସେଟା କେତେ ସୁବିଧା ହେଇଥିଲା। ଏଠି ଜଣେ ସାଙ୍ଗ କହିଥିଲେ ଅନଲାଇନ୍ ମଗାଇଦେବାକୁ, ଅନଲାଇନ୍ ଏମିତି ନାଇଟି ତ ଏଠି ମିଳେନି, ଏମିତି ଲଙ୍ଗ୍ ଗାଉନ୍ ମିଳେ, ଆପଣ ମ୍ୟାଟର୍ନିଟି ଡ୍ରେସ୍ ବହୁତ ସାରା ଅପସନ୍ ପାଇପାରିବେ, କିନ୍ତୁ ମୁଁ ମ୍ୟାଟର୍ନିଟି ଡ୍ରେସ୍ ଫର୍ରେ ନୁହଁ। ଆକ୍ଚୁଆଲି ମ୍ୟାଟର୍ନିଟି ଡ୍ରେସ୍ ଏଇଥିପାଇଁ ମୋତେ ଭଲ ଲାଗେନି, କାହିଁକିନା ତା'ର କେବଳ 1 ଟାଇମ୍ ୟୁଜ୍, ତାପରେ ତାକୁ ପୁରା ଫିଙ୍ଗିବାକୁ ହିଁ ପଡ଼ିବ। ଆପଣଙ୍କ ମ୍ୟାଟର୍ନିଟି ମାନେ ଓଭର ହେଇସାରିଲା ପରେ ଆଉ ତ ଆପଣ ସେ ଡ୍ରେସ୍ ଆଉ କିଛି ବି ମୂଲ୍ୟ ରହିବନି, ତ ମୁଁ ସେଇଥିପାଇଁକା ମ୍ୟାଟର୍ନିଟି ଡ୍ରେସ୍କୁ ଏତେଟା ପ୍ରିଫରେନ୍ସ ଦିଏନି, ତ ସେଇଥିପାଇଁକା ମୁଁ ବିଲକୁଲ କିଣିନଥିଲି। ଏଇଟା ଟାଇମ୍ରେ କୌଣସି ମୋର ମ୍ୟାଟର୍ନିଟି ଡ୍ରେସ୍ ମୋର ବିଲକୁଲ ନଥିଲା, ଆଉ ଏ ଟାଇମ୍ରେ ବି ମୁଁ ପାରୁ ପର୍ଯ୍ୟନ୍ତ ଭାବୁଛି କିଣିବିନି, କାହିଁକିନା ମୋତେ ଫିଙ୍ଗିବା ପାଇଁକା ଡ୍ରେସ୍ ବିଲକୁଲ ଭଲ ଲାଗେନି, କିନ୍ତୁ ହଁ ଫଟୋସୁଟ୍ ହେରିକା କରିବା ପାଇଁକା ଡେଫିନେଟଲି ମୋତେ କିଣିବାକୁ ପଡ଼ିବ, ତ ସେତେବେଳେ ଦେଖିବା। ଏବେ ମୋର ହେଉଛି ଡେଲି ୟୁଜ୍ ହେଇଯାଉଛି ଏସବୁ ଡ୍ରେସ୍ରେ, ଆଉ କିଛି ଦିନ ଗଲା ପରେ ପଣ୍ଡା ବାବୁଙ୍କ କ୍ଲୋଜେଟ୍ ଆଟାକ୍ ହେବ, ମୋ ଲାଷ୍ଟ ଟାଇମ୍ ବି ସେଇଆ ହେଇଥିଲା, ତ ତାଙ୍କର ସବୁଯାକ ଯେଉଁ ଟିଜ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ହେଉଛି, ତାପରେ ସେଗୁଡ଼ାକ ମୋର ହେଇଯିବ, ପଣ୍ଡା ବାବୁଙ୍କୁ ଆଉ ମୁଁ ଦେବିନି, ତ ମୁଁ ଏମିତି କରିଦିଏ। ଆଉ ତ ସେଇଥିପାଇଁକା କିନ୍ତୁ ଏଇ ଗୋଟେ ଟାଇମ୍ ଯେତେବେଳେ କି ଆପଣ ମୋଟା ହେଲେ ଆପଣଙ୍କୁ ମନ ଦୁଃଖ ହେବନି, ମୋଟା ଯଦି ନ ହେଉଥିବେ ତାହେଲେ ମନ ଦୁଃଖ ଲାଗିବ କି ମୋର ୱେଟ୍ କାହିଁକି ଗେନ୍ ହେଉନି, ମୋର ଏମିତି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ହେଇଥିଲା, ତ ଏବେ ତ ପୁରା ଫାପୁଲି ହେଇଗଲେଣି, ମୁଁ ବେଙ୍ଗ ହେଇଗଲି କହିବାକୁ ଗଲେ, ବଟ୍ ଆଇ ଆମ୍ ନଟ୍ ଗେଟିଂ ୱରିଡ୍ କି ଏବେ ଯାହା ବି ହେଉଛି ହଉ, ଯେତେ ମୁଁ ମୋଟା ହେଉଛି ହୁଏ କି ଯାହା ବି ହଉ, ବେବିଟା ହେଲ୍ଦି ହେଇକି ଜନ୍ମ ହଉ, ଗୋଟେ ସେଫ୍ ଡେଲିଭରି ହଉ, ତ ବହୁତ ଜଣ ମାନେ ୱିସ୍ କରିଛନ୍ତି ପୁଅ ହଉ, ତ ଆମର ସେମିତି କିଛି ନାହିଁ, ପୁଅ ହଉ କି ଝିଅ ହଉ ଯାହା ବି ହଉ, ଆପଣ ତ ଇରାର ଦେଖିଲେ ଇରା କେତେ ନିଜେ କେତେ କନଫ୍ୟୁଜ୍ଡ, ତ ଆଉ କିଛି ଦିନରେ ଆମର ଜଣାପଡ଼ିଯିବ ଜେଣ୍ଡର, ମୋର 5 ମନ୍ଥ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଅଛି ଏଇଠି ଗୋଟେ ଅଲ୍ଟ୍ରାସାଉଣ୍ଡ ଅଛି ଯେଉଁଥିରେ କି ଜଣାପଡ଼ିଯାଏ, ତ ଗଲେ ନିହାତି ରୂପେ ଆପଣମାନଙ୍କୁ ଜଣେଇବି କ'ଣ ଅଛି କହିକି, ମାନେ ଆପଣମାନଙ୍କୁ ଜଣେଇବି ନା କାହାକୁ ଜଣେଇବି, ତ ବହୁତ ଲୋକ ଏକ୍ସାଇଟେଡ୍ ହେଇକି ଅଛନ୍ତି କି ଜେଣ୍ଡର ରିଭିଲ୍ କେବେ ହେବ, ବହୁତ ଜଲ୍ଦି ହେବ। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ସେଠି ଅଫିସ୍ରୁ ମାନେ ଯେଉଁ ଅଫିସ୍ ଟେବୁଲ୍ରୁ ଆଣିକି ମୁଁ ଏଠି ଘରେ ମାନେ ବେଡ୍ ଉପରେ ବସି କାମ କରୁଛି, ମୋତେ ଯେଉଁଠି କମ୍ଫର୍ଟ ଲାଗୁଛି ସେଇଠି ମୁଁ ବସିକି ଏବେ କାମ କରୁଛି, ମୁଁ ଯାଉଛି କିଛି କିଛି କାମ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି। ପଣ୍ଡାବାବୁ କହୁଛନ୍ତି ଏତିକି ଜାଗା ଭିତରେ ଆମେ 2 ଜଣ ଲୋକ ଯାଇ ଆସିପାରୁନୁ, କ'ଣ ପାଇଁକା ତମକୁ ଏତେ ଦୁଃଖ? ଏଇଠି ରହିଲା ପଣ୍ଡାବାବୁଙ୍କର ଖାନା, ଡାଲି, ଚିକେନ୍ ଆଉ ଶାଗ। ଜୟ ଜଗନ୍ନାଥ।
ତା ସାଙ୍ଗରେ ରୁଟି ଦେଉଛି ମୁଁ ସ୍ପୁନ୍ ତ ପଣ୍ଡାବାବୁ ବିଚରା ଦୁଃଖୀ ଆତ୍ମା ରୁଟି ସାଙ୍ଗରେ ଖାଉଛନ୍ତି ସବୁ ଜିନିଷ କଲରା ବି ରୁଟି ସାଙ୍ଗରେ ଆଜି ଟିକେ କଲରା ଦେବି ଭର୍ତ୍ତା ଅଛି ହେବ ଦୁଇ ଦିନ ହେଲାଣି ଲଗାତାର ତାଙ୍କୁ ଦେଉଛି ମୁଁ କଲରା କ'ଣ କହିଲେ ଭଜା କଲରା ଚକଟା କିଏ ସେ କହୁଥିଲା ମିଠା ଖାଇକି ସୁଗାର ବଢେଇବା ପାଇଁକା ଏଇଠି ଯିବା ମ ମାଟି ଫାଟି ଟିକେ ଆଣିବା ସେ ଗଛ ଗୁଡ଼ାକ ସେ ଶିକାଗୋରୁ ଆସିଲା ଠାରୁ ଟିକେ ମାଟି ପାଇନାହାନ୍ତି ସେତିକି ମାଟିରେ ବଞ୍ଚିକି ଅଛନ୍ତି ସେ ଯେଉଁ ଗୋଟେ କପ୍ ଭିତରେ ହେଲା ଶୁଣୁଛ ଆମର ସାଙ୍ଗମାନେ ଆସିଯାଇଛି ନୂଆ ଟିଭି ମୁଁ ଆର୍ଥର କଥା ଲୋକମାନେ ଭାବୁଥିବେ ଆଙ୍କ ଘରକୁ କେତେ ଟିଭି ଆସୁଛି ଗୋଟେ କେଉଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଆମ ଘରୁ ଟିଭି ଆସିଲା କ'ଣ କଥା କ'ଣ ତମ ପାଖରେ ଏତେ ପଇସା ଦିନକୁ ଗୋଟେ ଟିଭି କିଣୁଛ କଣ ପାଇଁ ଏତେ ଟିଭି କିଣୁଛ ସେଟା ଫେରା ହେଇଗଲା କାହିଁକି ଫେରେଇଲ ଏଇଟା ହଉଛି 65 ଇଞ୍ଚ ସେଇଟା ଥିଲା 55ର ସେଇଥିପାଇଁ ଫେରେଇକି ଆଣିଲେ ଦୋଷ ବୋଳି ଦଉଛନ୍ତି ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ତୁ କହିଲାରୁ ଫେରେଇକି ଆସିବ ଆସିଲା ତ ନହେଲେ ମୋର କାହିଁକି ଏତେ କଷ୍ଟ କରି ଫେରିଥାନ୍ତି ସ୍ତ୍ରୀ ସବୁବେଳେ ସ୍ତ୍ରୀ ବୁଦ୍ଧିରେ ରହିଲେ ଲାଭରେ ରହିବ ବୁଝିଲ ନହେଲେ ସେମିତି କ୍ଷତି କ୍ଷତିରେ ଚାଲିବ ମତେ ବି ଭୋକ ଲାଗିଲାଣି ପଣ୍ଡାବାବୁଙ୍କ ଖାଇବା ଦେଖିକିରି ଚାଲନ୍ତୁ ଖାଇନବା ମୋର ଆଜି ହଉଛି ଶାଗ ଭାତ କୋଉ ପଇସା ହଁ ମୁଁ କୋଉଠୁ ପଇସା ଆଣିବି ପଇସା ଦଉନୁ ଇରା ଭେରି ଯାଅ ନ୍ୟୁ ଟିଭି କାଇଁ ଦେଖିଲି ଦେଖିଲି ଦେଖିଲ ମୁଁ ନ୍ୟୁ ଟିଭି କାଇଁ ଇଜ୍ ଦାଟ୍ ଆୱର୍ ନ୍ୟୁ ଟିଭି Where will you put it? I'll put it here. There? Of course. We are waiting for you. Tu asila ame TV lagaiba sethi pai ame wait karthili. See, this is a big TV. I like big TV. You like big TV? Shall we open it? Yes, we'll open it. But first you have to do lunch. And sanitize. Then? TV. TV. Yeah. Oh my god, TV. I got a new TV. You got new TV? Are you excited? I got new TV. Hey, sanitize. Asa, sanitize. Oh, ବହୁତ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି ଆଜି ଟିକେ ବହୁତ କାମ ରହିଯାଇଥିଲା ଆଉ ତା ସାଙ୍ଗରେ ଆପଣମାନେ ବୁଝିପାରୁଥିବେ ମୋର ଆକ୍ଚୁଆଲି କ'ଣ ହେଉଛି ନା ମୁଁ ଗୋଟେ ଜାଗାରେ ଜମା ବସିପାରୁନି ମାନେ ଏଇଠି କିଛି ସମୟ ବସିଲା ପରେ ପୁଣି ପେନ୍ ଆରମ୍ଭ ହେଇଯାଉଛି ପୁଣି ଯେ ବେଡ଼୍ରେ ବସୁଛି ବେଡ଼୍ରେ ବସିକି ପୁଣି ପେଟ କାଟିବା ଆରମ୍ଭ ହେଇଯାଉଛି ବସିଲେ ତ ଓବିଅସ୍ଲି ସ୍କୁଇଜ୍ ହେଇକି ରହିଲା ନା ଯାଉଛି କିଚେନ୍କୁ କିଚେନ୍ରେ ସେ ଯେଉଁ ସ୍ଲାବ୍ଟା ପଡ଼ିଛି ପୁରା ମୁହଁ ଉପରକୁ ମାନେ ଆସୁଛି ଏତିକି ଯାଇକି ହେଇକିରି ତ ସେଇଠି ମିଟିଂ ଯାହା ଆଟେଣ୍ଡ କରିବା ଥାଏ ମୁଁ ସେଇଠିକି ପଳାଉଛି ନହେଲେ ବେଡ଼୍ରେ ବହୁତ ସାରା ମାନେ ମୋତେ ଇଏ ଲାଗୁଛି ଏ ଟାଇମ୍ରେ ଡିସ୍କମ୍ଫର୍ଟ ଏମିତି ଗୋଟେ ଆସେ ତ ସେଇଠୁ ମନେ ପଡ଼ିଲା କି ବହୁତ ସାରା ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ମୁଁ ଆକ୍ଚୁଆଲି ବହୁତ ଜଣଙ୍କର କମେଣ୍ଟ ଯିଏକି ରିପ୍ଲାଏ ଦିଏନି ଆପଣମାନେ ମାନେ ପଚାରୁଥିବେ କି ମୁଁ ଆଗରୁ ସମସ୍ତଙ୍କୁ ରିପ୍ଲାଏ ଦେଉଥିଲି ଏବେ କାହିଁକି ମୁଁ ଦେଇପାରୁନି ଆକ୍ଚୁଆଲି ବହୁତ ମୁସ୍କିଲରେ ମୋତେ ଭିଡ଼ିଓ କରିବା ପାଇଁକା ଟାଇମ୍ ମିଳୁଛି ମୁଁ ଏମିତି ବିଲକୁଲ ବି କମ୍ପ୍ଲେନ୍ କରୁନି ମୋ ଲାଇଫ୍କୁ ନେଇକିରି କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ଏବେ ଟିକେ ଟାଇମ୍ର ବହୁତ ସାରା ସର୍ଟେଜ୍ ହେଇଯାଇଛି ଆପଣମାନେ ମାନେ ମୁଁ କେମିତି ଏକ୍ସପ୍ଲେନ୍ କରିବି ସିରିୟସ୍ଲି ମୁଁ ବୁଝିପାରୁନି କାହିଁକିନା ମୁଁ ଯେତେବେଳେ ବୁଝିବାକୁ କିଛି ଗୋଟେ ଜିନିଷଟେ କହୁଛି ନା ଓଲଟା ଲୋକମାନେ ନେଇକି ମୋତେ ବ୍ୟାକ୍ଫାୟାର୍ କରୁଛନ୍ତି ତ ସେଇଥିପାଇଁକା ମୁଁ କିନ୍ତୁ ସାଙ୍ଗମାନେ କୌଣସି ଜିନିଷକୁ କିଛି ବି ଗୋଟେ ଏମିତି କହିବା ଆଗରୁ ମୁଁ ବହୁତ ଥର ଭାବେ କି ଆକ୍ଚୁଆଲି ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଆଉ ମୁଁ ଆଗରୁ ମୋ ଲାଇଫ୍କୁ ନେଇକି ବହୁତ ସାରା କମ୍ପ୍ଲେନ୍ କରୁଥିଲି ବହୁତ ସାରା ଭଗବାନଙ୍କ ପାଖରେ ବହୁତ ସାରା ମୋର ଥିଲା କମ୍ପ୍ଲେନ୍ କି ମୋ ଲାଇଫ୍ରେ ଏମିତି କ'ଣ ପାଇଁକା ହେଉଛି ଆଣ୍ଡ ଏଭ୍ରିଥିଙ୍ଗ ତାପରେ ନା ମୁଁ ଧୀରେ ଧୀରେ ରିଅଲାଇଜ୍ କଲି କି ଯେତେ ସାରା ସବୁ ମୁସ୍କିଲ ମୋ ସାଙ୍ଗରେ ଘଟିଛି ବହୁତ ସାରା ପ୍ରୋବ୍ଲେମ୍ ମୋ ସାଙ୍ଗରେ ହେଇଛି ତ ଏସବୁ ହେଇସାରିଲା ପରେ ଯେତେବେଳେ ଯେଉଁ ଜିନିଷଟା ମୋତେ ମିଳିଛି ଫାଇନାଲି ତ ମାନେ ସେତେବେଳେ ମୋତେ ବୁଝା ପଡ଼ିଲା ଆକ୍ଚୁଆଲି ଯେ ଯେଉଁଟା ଭାଗ୍ୟରେ ଥିବ ଯେଉଁଟା ଆମର ଯେଉଁ କର୍ମରେ ଲେଖା ହେଇଥିବ ଡେଫିନେଟଲି ସେଇଟା ହେବ ଆମେ ତା ପାଇଁକା କେବଳ ଚେଷ୍ଟା ହିଁ କରିପାରିବା
କିନ୍ତୁ ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବାନି ଯେ କ'ଣ କେଉଁ ଟାଇମ୍ରେ କ'ଣ ମିଳିବ। ତ ସେମିତି ମୁଁ ଯେତେବେଳେ କହିଛି କୌଣସି ଟାଇମ୍ରେ କି ମୋତେ ଏମିତି ପରିଶ୍ରମ ପଡ଼ୁଛି, ଏବେ ଯେମିତି ମୁଁ କହିଲି ମୁଁ କମ୍ପ୍ଲେନ୍ କରୁନି ମୋ ଲାଇଫ୍କୁ ନେଇକିରି, କାହିଁକିନା ମୁଁ ଯଦି କହିବି କି ମୁଁ ଏତେ କାମ କରୁଛି ଆଣ୍ଡ ଏଭ୍ରିଥିଙ୍ଗ, କେହି ଆସିକି ମୋତେ ସାହାଯ୍ୟ କରିପାରିବେନି। ଏଠି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଥୋଡ଼ି ନା ଆସିକି ମୋତେ ସାହାଯ୍ୟ କରିଦେବେ କି ଦିଦି ବସିଯାଅ ଆମେ କରିଦେଉଛୁ କହିକି, ମୋତେ ହିଁ କରିବାକୁ ପଡ଼ିବ। ତ ମୁଁ କମ୍ପ୍ଲେନ୍ କଲେ କ'ଣ ହେବ, ରାଇଟ୍? କିନ୍ତୁ ବହୁ ଜଣ ଭାବନ୍ତି କି ବହୁ ଜଣଙ୍କ ମାନେ ଆକ୍ଚୁଆଲି ମୁଁ କହୁନି, କାହାକୁ ବି ବ୍ଲେମ୍ କରୁନି। ଆମେ ଭିଡ଼ିଓରେ ଯେଉଁଟା ଦେଖାଉଛୁ ଆମେ କିଛିଟା ଗୋଟେ ପଜିଟିଭନେସ୍ଟା ଦେଖାଉଛୁ। ଆମ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥାଏ କିନ୍ତୁ ଆମେ ତାକୁ ଶୋ କରିପାରୁନା। ତ ସେଇଥିପାଇଁକା ବହୁ ଜଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ତମେ ସେଠି ରହିକିରି ଏତେ ସବୁ ଭଲ ଜିନିଷ ତମକୁ ମିଳୁଛି, ତମେ ସେଥିରେ କମ୍ପ୍ଲେନ୍ କରୁଛ ଯେ ଆମର ଏମିତି ଆମର ସେମିତି। ଇଣ୍ଡିଆରେ ରହିକି ଦେଖିଥାନ୍ତ, ଇଣ୍ଡିଆରେ ରହିକି ଛୁଆ ଜନ୍ମ କରିଥାନ୍ତ, ତାପରେ ଜାଣିଥାନ୍ତ କି ମୁସ୍କିଲଟା କ'ଣ। ମୁଁ ଅଗ୍ରି କରୁଛି, ମୁଁ କମ୍ପ୍ଲିଟଲି ଆପଣଙ୍କ କଥାକୁ ଆଭଏଡ଼ କରୁନି କି ଆପଣଙ୍କ କଥାକୁ ନକାରୁନି କି ଆପଣ ଯେଉଁଟା କହୁଛନ୍ତି କମ୍ପ୍ଲିଟଲି ଭୁଲ। ଆଉ ଯେଉଁ ସାଙ୍ଗମାନେ ଦେଖିଛନ୍ତି ୟୁଏସ୍ଏରେ ରହିବାର ପଜିଟିଭ୍ ସାଇଡ଼୍ଟା ସେମାନେ ଡେଫିନେଟଲି ଏଇଟା କହିବେ, କିନ୍ତୁ ତା ମାନେ ନୁହେଁ ଯେ ଏଇଠି ଯେଉଁମାନେ ରହିଛନ୍ତି ତାଙ୍କ ଲାଇଫ୍ରେ କୌଣସି ଦୁଃଖ ନାହିଁ, କୌଣସି କଷ୍ଟ ନାହିଁ। କେମିତି ଆପଣମାନେ ଏଇଟା କହିପାରୁଛନ୍ତି କି ଆମେ ଏଠି ଯେଉଁମାନେ ସବୁ ରହିଛୁ ଆମେ ପୁରା ମାନେ ପୁରା ନରମ ଗଦିରେ ଶୋଇକିରି ଆମର ସକାଳ ହେଉଛି ଆଉ ରାତି ହେଉଛି, ଏମିତି କେମିତି କହିପାରୁଛନ୍ତି? ଆପଣ ସେତିକି ଦେଖୁଛନ୍ତି ଯେତିକି ଆମେ ଦେଖାଉଛୁ। ଯେଉଁ ସାଙ୍ଗମାନେ ୟୁଏସ୍ଏରେ ରହିଛନ୍ତି ଯଦି ସେମାନେ ତାଙ୍କ ଲାଇଫ୍କୁ ଇଣ୍ଡିଆ ସାଙ୍ଗରେ କମ୍ପେୟାର କରନ୍ତି ସେମାନେ କହିପାରିବେ ମୁଁ କେତେ ମାତ୍ରା ଠିକ୍ କହୁଛି କେତେ ମାତ୍ରା ଭୁଲ କହୁଛି। ଦେଖନ୍ତୁ ସବୁ ଜାଗାରେ ରହିଛି ପ୍ରୋଜ୍ ଆଣ୍ଡ କନ୍ସ, ଇଣ୍ଡିଆରେ ବି ରହିବାର ଅଛି ପ୍ରୋଜ୍ ଆଣ୍ଡ କନ୍ସ, ଯେଉଁ ସାଙ୍ଗମାନେ ଯାଇକି ଗାଁରେ ରହୁଛନ୍ତି ତାର ବି ଅଛି ପ୍ରୋଜ୍ ଆଣ୍ଡ କନ୍ସ, ଯେଉଁମାନେ ବାହାରେ ରହୁଛନ୍ତି ତାର ବି ଅଛି ପ୍ରୋଜ୍ ଆଣ୍ଡ କନ୍ସ। କୌଣସି ଜିନିଷ ଏମିତି ନାହିଁ କି ଖାଲି ଭଲ ହିଁ ଚାଲିଥାଏ, ଆମ ଲାଇଫ୍ରେ କିଛି ବି ଖରାପ ହୁଏନି। ତ ସେମିତି ଯେଉଁ ସାଙ୍ଗମାନେ କହୁଛନ୍ତି ମୁଁ ଆକ୍ଚୁଆଲି ତାଙ୍କର ସବୁ କମେଣ୍ଟ ମାନେ ମୁଁ ନୋଟ୍ ଡାଉନ୍ କରିକି ରଖିଛି, ଆପଣମାନେ ଭାବିପାରୁଥିବେ ମୁଁ କମେଣ୍ଟର କାହାର ରିପ୍ଲାଏ ଦିଏନି, ଆକ୍ଚୁଆଲି ମୋତେ ଯାଇକି ସେଠି ରିପ୍ଲାଏ ଦେବାକୁ ଟାଇମ୍ ହୁଏନି, ତ ସେଇଥିପାଇଁ ମୁଁ ଭିଡ଼ିଓରେ କହିଦିଏ। ଆପଣ ରେଗୁଲାର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ ଆପଣଙ୍କ କମେଣ୍ଟର ମାନେ କ'ଣ ଏହମିୟତ ମୋ ସାଙ୍ଗେ। ତ ସେମିତି ବହୁତ ସାରା କମେଣ୍ଟ ଯେଉଁ ଆସିଛି ମୁଁ ତାର ରିପ୍ଲାଏ ଡେଫିନେଟଲି ଦେବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଯେକୌଣସି ଜାଗାରେ ମୁଁ ଯେମିତି କହିଲି ପ୍ରୋଜ୍ ଆଣ୍ଡ କନ୍ସ ଥାଏ, ତ ୟୁଏସ୍ଏ ରହିବାରେ ଡେଫିନେଟଲି ପ୍ରୋଜ୍ ଅଛି, ପ୍ରୋଜ୍ ନାହିଁ କାହିଁକି, ପ୍ରୋଜ୍ ନାହିଁ ଆମେ ଏଠିକି ଆସିଛୁ କ'ଣ ପାଇଁକା? ତ ଫାର୍ଷ୍ଟ କଥା ହେଲା ମୁଁ କହିଦେଉଛି ପ୍ରୋଜ୍ କ'ଣ, ତାପରେ ମୁଁ କନ୍ସ କହିଲା ବେଳେ କମ୍ପେୟାର କରିବି ଆପଣମାନଙ୍କ କମେଣ୍ଟକୁ। ତ ପ୍ରୋଜ୍ ହେଲା ଏଇଆ କି ଏଠି ହେଉଛି ଲାଇଫ୍ ଷ୍ଟାଇଲ୍ ଟିକେ ଇଜିଅର୍, ଆପଣଙ୍କୁ ଅଫିସ୍ କାମ ସରିଲା ଲୋକମାନେ ଏଇଠି ଅଫିସ୍ କାମ ସାଙ୍ଗରେ ଘର କାମ ବି ମାନେ ପାରୁଛନ୍ତି କରି। ମୋର ଯେଉଁ ସାଙ୍ଗମାନେ ମାନେ ଇଣ୍ଡିଆରେ ଜବ୍ କରିଛନ୍ତି, ମୋର ଷ୍ଟାର୍ଟିଂ ବି ଇଣ୍ଡିଆରେ ଜବ୍, ମୁଁ ଦେଖିଛି ଆକ୍ଚୁଆଲି କାମର ପ୍ରେସର କ'ଣ। ତ ମାନେ ମୁଁ ଯେହେତୁ ଆଇଟିରେ ଜବ୍ କରୁଛି ମୁଁ ଆଇଟି କଥା ହିଁ କହିବି, ବାକି ଆଉ କୌଣସି ଜବ୍ କଥା ମୁଁ କହିବିନି। ତ ଯେମିତି ଆଇଟି ଜବ୍ରେ ଏଠି ହେଉଛି ଆକ୍ଚୁଆଲି ଟିକିଏ ସୁବିଧା ହେଉଛି କ'ଣ ନା, ଯଦି ତମେ ସେମିତି କମ୍ପାନୀରେ ଅଛ, ବହୁତ ସାରା ଏଇଠି କମ୍ପାନୀ ଗୁଡ଼ାକ କ'ଣ କରନ୍ତି ନା, ଆପଣଙ୍କ ୱାର୍କିଂ ଆୱାର ଆପଣଙ୍କର ଥାଏ, ସେଇ ୱାର୍କିଂ ଆୱାର ଭିତରେ ଆପଣ ଯାହା କାମ କରିବେ ଆପଣଙ୍କୁ ତାର ଆନ୍ସର୍ ଦେବାକୁ ପଡ଼ିବ। ୱାର୍କିଂ ଆୱାର ଯେମିତି 9-5 ହେଉଛି ମୋର ଅଫିସ୍ ଆୱାର, 5 ପରେ ଯଦି ମୁଁ କାମ ନ କଲି ମୋର କାହାକୁ ଆନ୍ସର୍ କରିବା ଦରକାର ନାହିଁ, କିନ୍ତୁ ଇଣ୍ଡିଆରେ ଥିଲାବେଳେ ମୋତେ ଆନ୍ସର୍ କରିବାକୁ ପଡ଼ୁଥିଲା। ମୁଁ କହିବି ମାନେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ନା ଜବ୍, ତ ମାନେ ଏମିତି ଇଣ୍ଡିଆ କମ୍ପାନୀରେ ଯେଉଁ ବି ଅଛନ୍ତି TL ହୁଅନ୍ତି କି ଯାହା ବି ହୁଅନ୍ତି, ସେମାନେ ଏମିତି ନିଜକୁ ରିପ୍ରେଜେଣ୍ଟ କରନ୍ତି ଲାଇକ୍ ଦେ ଓନ୍ ୟୁ, କି ଯେପର୍ଯ୍ୟନ୍ତ କାମ ନ ସରିଛି ୟୁ ହାଭ୍ ଟୁ ଆନ୍ସର କି କ'ଣ ପାଇଁକା ମୁଁ 5-6 ବାଜିଲା ମୁଁ ଯାଉଛି, ଆଉ ତମେ ସେମାନଙ୍କ ଆଖିରେ ନା ଗୋଟେ ଖରାପର ମାନେ ଖରାପ ଇମେଜ୍ ହେଇଯାଏ କି ଏ ପିଲା ବହୁତ ଜଲ୍ଦି ପଳାଉଛି, ଏ ପିଲାର ମାନେ 6 ଇଏ ପଳାଇଯାଉଛି, ସେଇଟା କହନ୍ତି ଅର୍ଲି ସେମାନେ ଭାବନ୍ତି କି ଆମେ ଯାଉଛୁ ବୋଲିକା, ଦେ ଡୋଣ୍ଟ କନ୍ସିଡ଼ର କି ୱୁ ଡୁ ହାଭ୍ ଏ ଫ୍ୟାମିଲି ଅଲ୍ସୋ। କିନ୍ତୁ ସେଇଟା ଏବେ ଧୀରେ ଧୀରେ ଚେଞ୍ଜ ହେଇଛି, ବହୁ ଜଣ ଅଛନ୍ତି ଯେଉଁମାନଙ୍କର ଲାଇଫ୍ ୱାର୍କ ସେମାନେ ବାଲାନ୍ସ କରିକି ରହୁଛନ୍ତି, ସେମାନଙ୍କ ସେମିତି ଅଣ୍ଡରଷ୍ଟାଣ୍ଡିଂ ଟିମ୍ ଅଛି। ମୁଁ ସବୁ କମ୍ପାନୀ କଥା କହୁନି, କିନ୍ତୁ ମୋର ସେମିତି ଲାଇଫ୍ରେ ଘଟିଛି, ମୁଁ ଯେଉଁଠି ଜବ୍ କରୁଥିଲି ସେଠି ସେ ଏଇ ମେଜରମେଣ୍ଟ ଅନୁସାରେ ଆପଣଙ୍କୁ ବେନିଫିଟ୍ ଦିଆହେଉଥିଲା, ଆପଣ ଭଲ ଏମ୍ପ୍ଲୟ କି ଖରାପ ଏମ୍ପ୍ଲୟ କନ୍ସିଡ଼ର କରାହେଉଥିଲା। ଆପଣ କାମ କରନ୍ତୁ ନ କରନ୍ତୁ କିନ୍ତୁ ଟାଇମ୍ଟା ସବୁବେଳେ ଦେଖାଯାଏ, ତ ସେଇଟା ମୁଁ ଗୋଟେ କହିବି ପ୍ରୋ।
ଏଇଠି ବି ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁଥିରେ କି ଆମେ କହିପାରିବୁ ତାମିଲ ବହୁତ ଜଣ ଅଛନ୍ତି, ସେମାନେ ସେମିତି ଟାଇପ୍ର କନସିଡର କରନ୍ତି କି ଆପଣ କେତେ ସମୟ କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ଦ୍ୟାଟ୍ ଡଜ୍ ନଟ୍ ମ୍ୟାଟର। କିନ୍ତୁ ମୁଁ ଗୋଟେ ବ୍ଲେସ୍ଡ ଗୋଟେ କମ୍ପାନୀରେ କି ଯେଉଁଥିରେ କହିପାରିବିନି ସବୁ ଜିନିଷ ଭଲ ଚାଲିଛି, କିନ୍ତୁ ଏଇଟା ଅଛି କି ପାଞ୍ଚଟା ପରେ ଆପଣମାନେ କ'ଣ କାମ କରୁଛନ୍ତି କ'ଣ ନାହିଁ ସେଇଟା ୟୁ ଡୋଣ୍ଟ ହାଭ୍ ଟୁ ଆନ୍ସର। ଯଦି ପାଞ୍ଚଟା ପରେ ଆପଣଙ୍କ ମର୍ଜି କାମ କରୁଛନ୍ତି କରନ୍ତୁ, ନହେଲେ ନାହିଁ। ଏଇଟା ଗୋଟେ ରହିଲା, ଆପଣ ୟୁଏସ୍ଏରେ ରହିଲେ ୱାର୍କ ଲାଇଫ୍ ଆଉ ଆପଣଙ୍କ ଫ୍ୟାମିଲି ଲାଇଫ୍କୁ ବାଲାନ୍ସ କରିପାରିବେ। ସେଇଥିପାଇଁକା ଆପଣ ଦେଖିଥିବେ ପଣ୍ଡା ବାବୁ ତାଙ୍କର ଗିଟାର ବଜାଇବା ଆଣ୍ଡ ଏଭ୍ରିଥିଙ୍ଗ ତାର ଦେହରେ ଟାଇମ୍ ଦେଇପାରୁଛନ୍ତି, ଆଉ ସେ ତାଙ୍କ ନିଜର ଯେଉଁମାନଙ୍କର ସୁଇମିଂ ଅଛି, ଯେଉଁମାନେ କ୍ରିକେଟ୍ ଖେଳିବାକୁ ଯାଇପାରୁଛନ୍ତି ପାଞ୍ଚଟା ଛଅଟା ପରେ, ଲୋକଙ୍କ ପିଲାମାନେ ଅଛନ୍ତି କାହିଁକି ନା ଏମିତି ଆଠଟା ସାଢ଼େ ଆଠଟା ବେଳକୁ ଅନ୍ଧାର ହୁଏ ତ ଲୋକମାନେ ଯାଇପାରୁଛନ୍ତି। କିନ୍ତୁ ଇଣ୍ଡିଆରେ ରହିଲେ ନିଜ ଲାଇଫ୍ କ'ଣ ୟାର, ଆସିଲା ବେଳକୁ ଛୁଆକୁ ମାନେ ସକାଳୁ ଗଲାବେଳକୁ ଛୁଆ ଶୋଇଥାଏ, ଆସିଲା ବେଳକୁ ଛୁଆ ଶୋଇଯାଇଥାଏ, ମାନେ ଛୁଆ ଇଭିନ୍ ବାପାର ମୁହଁ ଦେଖିବାକୁ ପାଏନି। ତ ସେଥିରେ ଦୁଇ ଜଣ ହଜବ୍ୟାଣ୍ଡ ୱାଇଫ୍ ଜବ୍ କରିବାଟା ଟିକେ ଟଫ୍ ହୋଇଯାଏ ଯଦି ଆପଣଙ୍କର ଫ୍ୟାମିଲି ଅଛି ତ। ତ ଏଇଟା ହେଉଛି ଗୋଟେ ପ୍ରୋ ମୁଁ କହିବି। ଆଉ ଏଇଠି ଆକ୍ଚୁଆଲି ବହୁତ ସାରା ଜିନିଷ ରହିଛି, ଯେମିତି କ୍ଲାଇମେଟ୍ ଭଲ ତ ଖାଇବା ଜିନିଷ ଏତେ ଖରାପ ହୁଏନି, ଆପଣ ଗୋଟେ ଦିନ ରୋଷେଇ କରିକି ତାକୁ ଦୁଇ ଦିନ ଯାଏଁ ଟାଣିକି ନେଇପାରିବେ। ତ ଏଇଟା ଗୋଟେ ଭଲ, ହେଲ୍ଦି ହଉ ନ ହଉ କିନ୍ତୁ ଖାଇବାଟା ଖରାପ ହୁଏନି। ତ ଏଇଟା ଗୋଟେ ଅଛି। ଆଉ ବହୁତ ସାରା ଜିନିଷ ବୁଲିବାକୁ ଆପଣଙ୍କୁ ମିଳିବ, ଯେହେତୁ ଆପଣଙ୍କ ପାଖରେ ଶନିବାର ରବିବାର ଦୁଇଟା ଛୁଟି ରହିଲା, ଆପଣ କେଉଁଠିକି ବି ପ୍ଲାନ୍ କରିକି ଯାଇପାରିବେ। ରୋଡ଼୍ ଗୁଡ଼ାକ ଏତେ ଭଲ ଯେ ଆପଣଙ୍କୁ ଫ୍ଲାଇଟ୍ରେ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣ ବାଇ ରୋଡ଼୍ ଯାଇପାରିବେ। ଏଗୁଡ଼ା ସବୁ ବହୁତ ସାରା ଅଛି ପ୍ରୋସ୍, ତ କିନ୍ତୁ ଖାଲି ପ୍ରୋସ୍ ନାହିଁ, କନ୍ସ ବି ବହୁତ ସାରା ଅଛି ଏ ଜାଗାରେ। ତ ଫର୍ଷ୍ଟ ଥିଙ୍ଗ୍ ହେଉଛି ଫ୍ୟାମିଲି, ଲୋକମାନେ ସେଇଟାକୁ ମାଇଣ୍ଡରେ ରଖିକି ଆସିଥାନ୍ତି ଏଇଠୁ କି ଆମକୁ ଫ୍ୟାମିଲି ଠାରୁ ଦୂରରେ ରହିବାକୁ ପଡ଼ିବ। କିନ୍ତୁ ସେଇଟା ଧୀରେ ଧୀରେ ଆକ୍ଚୁଆଲି ଯିଏ ମାନେ ଯେଉଁ କହନ୍ତିନି କାଦୁଅରେ ପଶିଲା ପରେ ଜଣାପଡ଼େ କି କେତେ ଗହର ଅଛି ସେଇଟା, ତ ସେଇଟା ଧୀରେ ଧୀରେ ଜଣାପଡ଼େ ଆପଣଙ୍କର। ଧୀରେ ଧୀରେ ଫ୍ୟାମିଲି ଲୋକ ଆପଣଙ୍କୁ ଗେଷ୍ଟ ଭଳିଆ ଭାବନ୍ତି, ଯେଉଁ ସାଙ୍ଗମାନେ ୟୁଏସ୍ଏରେ ରୁହନ୍ତି ସେମାନେ ରିଲେଟ୍ କରିପାରିବେ। ଇଣ୍ଡିଆରେ ଥିଲେ ପାଖରେ ଅଛନ୍ତି, ହଁ ଆପଣ ଯଦି କେଉଁଠି ବି କିଛି ଗୋଟେ ହେଲେ ଆପଣ ଯିବାର ଆପଣଙ୍କ ଚାନ୍ସେସ୍ ଥାଏ। ଏଠି ଆଟଲିଷ୍ଟ ଆପଣଙ୍କୁ ଦୁଇ ଦିନ କନସିଡର କରିବାକୁ ପଡ଼ିବ, ଯିବାକୁ ଦୁଇ ଦିନ କନସିଡର କରିବ ମାନେ କରିବାକୁ ପଡ଼ିବ ଆସିବାକୁ। ତ ଫ୍ୟାମିଲି ଲୋକମାନେ ଟିକେ ମାନେ ଦୂରେଇ ଯାଆନ୍ତି ଆପଣ କହିପାରିବେ। ତାପରେ ଆହୁରି ଗୋଟେ ଜିନିଷ ହେଲା କ'ଣ, ଆପଣ ବହୁତ ସାରା ଜିନିଷ ମିସ୍ କରିବେ, ଯେହେତୁ ଭିଜା ଥିଙ୍ଗ ଅଛି, ବହୁତ ସାରା ମ୍ୟାରେଜ୍ ଫଙ୍କସନ୍ ଆପଣଙ୍କର ବହୁତ ସାରା କି ଯଦି କାହାର ଡେଥ୍ ବି ହେଇଯାଉଛି ସେସବୁ ବି ଆପଣ ମାନେ ଆଟେଣ୍ଡ କରିପାରିବେନି। ତ ସେସବୁ ଜିନିଷ ମୋ ସାଙ୍ଗରେ ଘଟିଛି, ତେଣୁ କରିକି ମୁଁ ଭଲସେ ରିଲେଟ୍ କରିପାରିବି, ବହୁତ ସାରା କନ୍ସ ଅଛି। ଆଉ ଗୋଟେ ମେନ୍ କଥା ହେଉଛି କ'ଣ, ଜଣେ ଯେଉଁ ସାଙ୍ଗ ଲେଖିଛନ୍ତି କି ଭିଲେଜ୍ ଲାଇଫ୍ ହେଉଛି ବହୁତ ଟଫ୍, ତ ସେଇ ସାଙ୍ଗଙ୍କୁ ମୁଁ ଆନ୍ସର୍ ଦେବାକୁ କହିବି କି ମୁଁ ଗାଁରେ ବଢ଼ିକି ଆସିଛି, ମୋର ଅପ୍ ଟୁ ମାନେ ମୋର ଇଞ୍ଜିନିୟରିଂ ଯାଏଁ ମୁଁ ଗାଁରେ ହିଁ ରହିଛି, ଜନ୍ମରୁ ପୁରା ପାଠପଢ଼ା ଆଣ୍ଡ ଏଭ୍ରିଥିଙ୍ଗ ମୋର ଗାଁରେ। ମୁଁ ରିଲେଟ୍ କରିପାରିବି ଗାଁରେ, ଆପଣ ଯଦି ଯେଉଁଟା କହୁଛନ୍ତି ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବା, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଗୋଟେ ଜଏଣ୍ଟ ଫ୍ୟାମିଲିରେ ବି ମ୍ୟାରେଜ୍ କରିଛି। କିନ୍ତୁ ମୁଁ ଏତିକି କହିବି କି ଆପଣ ଜଏଣ୍ଟ ଫ୍ୟାମିଲି ରହିଲେ ଆପଣଙ୍କୁ ଲାଗୁଛି କାମ ଅଧିକ, କିନ୍ତୁ କାମଟା ବାଣ୍ଟି ହୋଇଯାଏ। ମୋର ବୋଉ ରହିଲେ, ଦୁଇଟା ଖୁଡ଼ି ରହିଲେ, ସେମାନେ ସବୁ କାମକୁ ବାଣ୍ଟିକି କରନ୍ତି, ତ କାମଟା ଅଧିକା ଜଣାପଡ଼େନି। ସେମ୍ ମୋର ଯା ମାନେ ବି, ମୋର ପ୍ରେଗନେନ୍ସିରେ ମୁଁ ଡିଫରେନ୍ସ ଦେଖିଛି, ମୋର ପ୍ରେଗନେନ୍ସି ଆଉ ମୋ ଯା ମାନଙ୍କର, ଯେଉଁ ମୋ ଯା ଯେଉଁ ପ୍ରେଗନେଣ୍ଟ ଥିଲେ ତାଙ୍କର ମୁଁ ଦେଖିଛି, ମୁଁ କାମଟା କରିପାରୁନି, ତାଙ୍କୁ କେହି କହିବେନି କି ଯା କରି, ବାଧ୍ୟ ନୁହେଁ, ସେ ଚାହିଁଲେ ବି ରେଷ୍ଟ ନେଇପାରିବି। ମୋ କଥା ଭାବିଲେ, ମୁଁ ଯଦି ରେଷ୍ଟ ନେଇଯିବି ମୋ ଛୁଆ କେମିତି ଖାଇବ କ'ଣ କରିବ, ପଣ୍ଡା ବାବୁଙ୍କ ତ ରୋଷେଇ ଜଣା ନାହିଁ, ସେ ତ ପ୍ରାୟ ଟାଇମ୍ ରୋଷେଇ କରନ୍ତିନି, ମୁଁ ବାଧ୍ୟ ପଣ୍ଡାକୁ ଥରେ ରୋଷେଇ କରିବେ ତାପରକୁ ଏବେ ବାହାରୁ ଆଣି ଖାଇବେ। ଏଇ ଟାଇମ୍ରେ ବାହାର ଖାଇବାଟା କେତେ ହେଲ୍ଦି ଆପଣ କହିଲେ, ମୋର ଅପସନ୍ ନାହିଁ, ନିଜେ ରୋଷେଇ ନ କରିକି ମୋର ଅପସନ୍ ନାହିଁ। ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆରେ ମେଡ଼୍ ମିଳେ, ଏଠି ମେଡ଼୍ ରଖିଲେ ଆପଣ ଆଫୋର୍ଡ଼ କରିପାରିବେନି, ବିଲକୁଲ ଆଫୋର୍ଡ଼ କରିପାରିବେନି। ଯଦି ଆପଣ ରଖୁଛନ୍ତି ଗୋଟେ ନାନି ରଖୁଛନ୍ତି କି କ'ଣ ରଖୁଛନ୍ତି ଛୁଆ ପାଇଁକା, ଦେ ବେଟର୍ ଆନ୍ସର୍ କି ମାନେ ଆପଣଙ୍କ ସାଲାରୀର ଅଧା ପଳେଇବ ସେଠି। କିନ୍ତୁ ଇଣ୍ଡିଆରେ ଆପଣଙ୍କୁ ଇଜିଲି ମିଳିଯିବ ମେଡ଼୍ ଆଣ୍ଡ ମୋର ଅବଶ୍ୟ ମୋର ପରିବାର ହେଉଛି ମାନେ ଯେହେତୁ ମୋ ବାପ ଘରେ ଆଣ୍ଡ ଶାଶୁ ଘରେ କାହା କେଉଁଠି ବି ମେଡ଼୍ ରଖିନାହାନ୍ତି ଆଜି ପର୍ଯ୍ୟନ୍ତ, ମେଡ଼୍ ଦରକାର ପଡ଼ିନି, କାହିଁକିନା ଘରର କାମକୁ ଏମିତି ବାଣ୍ଟିକୁଣ୍ଟିକି କରିଛନ୍ତି କି କାମ ମାନେ କିଛି ବଡ଼ ଲାଗେନି ସେମାନଙ୍କୁ। ଆଉ ଆପଣ କହୁଛନ୍ତି ଶାଶୁ ଶ୍ୱଶୁରଙ୍କ କଥା, ମୁଁ ଜାଣିନି ଆପଣ ମେ ବି ଆପଣଙ୍କୁ ସେମିତି ସପୋର୍ଟିଭ୍ ଶାଶୁ ଶ୍ୱଶୁର ମିଳିନଥିବେ, ଶାଶୁ ଶ୍ୱଶୁରଙ୍କ କାମ କରିବାକୁ ପଡ଼ୁଥିବ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇଟା ହେଉଛି ଯଦି ଆପଣ ପ୍ରେଗନେଣ୍ଟ ଥିବେ ଆପଣଙ୍କ ଉପରେ କେହି ଯଦି ଆପଣ କୌଣସି ଜିନିଷଟା ନ କରୁଛନ୍ତି ନା, କେହି ଆପଣଙ୍କୁ ଧରିବେନି। ଆଉ ସବୁବେଳେ ଯଦି ଘରେ ଜଣକରୁ ଦୁଇ ଜଣ ଲୋକ ରହିଲେ ନା, କାମଟା ଏତେ ଜଣାପଡ଼େନି। ଯେତେବେଳେ ଆପଣ ଏକୁଟିଆ ରହିବେ
ଘର କାମ ସାଙ୍ଗରେ, ଅଫିସ୍ କାମ ସାଙ୍ଗରେ, ଛୁଆ କାମ ସାଙ୍ଗରେ ଆପଣଙ୍କୁ ସବୁ କରିବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ଏକା ରହିବାର ମାନେ କ'ଣ। ତ ମୁଁ କମ୍ପେୟାର କରୁନି, ମୋ ଲାଇଫ୍ରେ ବି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ମୋ ଯା ମାନେ ବି ମିସ୍ କରୁଛନ୍ତି, ତ ମୋ ଯା ମାନଙ୍କ ଲାଇଫ୍ରେ ବହୁତ ସାରା ଜିନିଷ ଅଛି ମୁଁ ମିସ୍ କରୁଛି। ଆପଣ ଜାଣିଛନ୍ତି ପ୍ରେଗନେନ୍ସିରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଖାଇବା। ଯେ ଭାତ ଡାଲି ବି ହେଉନା କାହିଁକି, ଇଚ୍ଛା ହୁଏ କି ମୁଁ ବସି ପଡ଼ୁଛି ମୋତେ ଗୋଟେ କିଏ କରିକି ଦେଇଦିଅନ୍ତା କି, କିନ୍ତୁ ସେଇଟା ଆଉ ଏକା ରହିଲେ ପସିବୁଲ୍ ନୁହେଁ। ଆଉ ବହୁତ ସାରା ଜିନିଷ ହେଉଛି କି ଆପଣଙ୍କୁ ଗୋଟେ ଫ୍ୟାମିଲି ସପୋର୍ଟ ମିଳିବ ଆପଣଙ୍କୁ, ଯଦି ବଡ଼ କଥା ହେଉଛି କି ଆମର ଯଦି ଘରେ ରହିଛି ସେ ଯେଉଁ ସାଦ ଖିଆ ଆସେ, ମୋର ଆଜି ପର୍ଯ୍ୟନ୍ତ ସାଦ ଖିଆ ମୁଁ ଜାଣିନି, ମାନେ ଗୋଟେ ବେବି ହେଇସାରିଲାଣି ଆଉ ଗୋଟେ ବେବି ଅପକମିଂ, ସାଦ ଖିଆ ମୋ ଭାଗ୍ୟରେ ନାହିଁ। ଆପଣ କ'ଣ କହୁଛନ୍ତି, ଲାଇଫ୍କୁ କମ୍ପାରିଜନ୍ କରୁଛନ୍ତି, ଏମିତି ବହୁତ ସାରା ଜିନିଷ ଅଛି ବାହାରିବ। ଆପଣ ଜାଣିଛନ୍ତି ପ୍ରେଗନେନ୍ସିରେ ଆପଣଙ୍କୁ କୌଣସି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେବ, ଏଠି ସ୍ପାଇସି ଖାଇବା ମିଳେନି। ଯେଉଁଟା ଆପଣଙ୍କର ଇଚ୍ଛା ହେଉଥିବ କି ମୁଁ ଘର ତଳକୁ ଓହ୍ଲେଇଲା ବେଳକୁ ଗୁପଚୁପ୍ ଥିବ, ଚାଟ୍ ଥିବ, ମାନେ ମୁଁ ଏଗୁଡ଼ାକ କହୁଛି ପ୍ରେଗନେନ୍ସି ଲାଇଫ୍ ରିଲେଟେଡ୍, ଅଲଗା ଜିନିଷ ବହୁତ ସାରା ଅଛି। ଏସବୁ ଜିନିଷକୁ ଆପଣଙ୍କୁ ଯଦି ଗୋଟେ ଟାଇମ୍ ଆସେ ନା କ୍ରେଭିଂ ହେଉଛି ଆଉ ମୋତେ ମିଳୁନି, ସେଇଟା ଗୋଟେ ପ୍ରେଗନେଣ୍ଟ ଲୋକ ହିଁ କହିପାରିବ, ନ ମିଳିଲେ କେମିତି ଲାଗେ। କିନ୍ତୁ ଆମକୁ ସବୁ ଜିନିଷରେ ମନ ମାରିକି ରହିବାକୁ ପଡ଼ୁଛି। କିନ୍ତୁ ହଁ, ଲାଇଫ୍ରେ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ କି ତା ଆଗରେ କିଛି ନୁହେଁ। ତ ସବୁ ଜିନିଷକୁ ଆମେ ଯଦି ଭଲ ଆଉ ମନ୍ଦ ଦୁଇଟାକୁ ଦେଖିକି ଯିବା ତାହେଲେ ଆମକୁ କିଛି ଲାଗିବନି। USAରେ ଆପଣ ଜଣେ ସାଙ୍ଗ ଏମିତି ଲେଖିଛନ୍ତି କି ଥିଙ୍ଗସ୍ ଆର୍ ଇଜି ଟୁ ମ୍ୟାନେଜ୍। କେଉଁଟା ଇଜି ଟୁ ମ୍ୟାନେଜ୍ ଆପଣ କୁହନ୍ତୁ, ଯେଉଁ ଜିନିଷ ଆପଣ ନ କରିବେ ସେ ଜିନିଷ ହେବନି। ଆପଣ କ'ଣ ଭାବୁଛନ୍ତି ଡିଶୱାସର ଅଛି ଆମେ ବାସନ ମାଜିବାନି? ଆମର ଇଣ୍ଡିଆନ୍ ଯେଉଁ ରୋଷେଇ ସେଇଟା କେଉଁ ଡିଶୱାସର, କ'ଣ ଡିଶୱାସର ବାପ ଆସିଲେ ବି ସେଇଟାକୁ ଛଡ଼େଇ ପାରିବ କି ତା ଦେହରୁ? ଆପଣ ଚା କୁହନ୍ତୁ, ଚିକେନ୍ କୁହନ୍ତୁ, ଆପଣ ମଟନ୍ କୁହନ୍ତୁ, ଯେକୌଣସି ମସଲା ଜିନିଷ ହେଲା, ଆପଣଙ୍କୁ ଡିଶୱାସର ଆପଣ ବାସନ ସଫା କରିପାରିବ? ସେ ଯେଉଁ ରିଲେଟ ମାନେ ଯେଉଁ ଭଳିଆ ଆକାରରେ ଆମେ ପୋଡ଼ିକି ଖାଉ ଖାଇବାକୁ, କୌଣସି ଡିଶୱାସର କରିପାରିବନି। ଆଉ ଯେହେତୁ କ୍ଲାଇମେଟ୍ ବେଟର୍, ଆମେ ହେଲ୍ଦି ଖାଇବା ଉପରେ ଆଉ କନ୍ସେନ୍ଟ୍ରେଟ୍ କରୁନୁ, ଇଜି ଖାଇବା ଉପରେ ଡିପେଣ୍ଡ କରୁ। ଆଜି ଖାଇବା କରିଦେଇକି କାଲିକି ବି ସେଇଟାକୁ ଖାଇନେବା ଯଦି ଖାଇବା ବଳିକି ଅଛି ତ। କିନ୍ତୁ ଇଣ୍ଡିଆରେ ସେଇଟା ଇଏ ନୁହଁ, ଆଜି ଇଚ୍ଛା ହେଉନି ତଳକୁ ଚାଲିବାର ଗୋଟେ ଢାବାରୁ ଖାଇବା ନେଇ ଆସିବା, ଏଠି ଯଦି ଆପଣ ବାହାରେ ଖାଇବେ ନା ଆପଣ ଚଳେଇ ପାରିବେନି, ଆପଣଙ୍କ ଦରମା କୁଆଡ଼େ ପଳେଇବ ଆପଣ ଜାଣିବି ପାରିବେନି। ଆଉ ବହୁତ ଜଣ ଲେଖିଛନ୍ତି କି ପାଠ ପଢ଼ାର ଟେନସନ୍ ବହୁତ ଅଧିକ ଏଠି ଇଣ୍ଡିଆରେ, ତା ସାଙ୍ଗରେ ମାନେ ମୁଁ ସେଥିପାଇଁକା କହୁଛି ନା କି ମୁଁ ଛୁଆର ପାଠପଢ଼ା ପ୍ରେସର ଆସିବା ଆଗରୁ ମୁଁ ସେଥିପାଇଁ ପ୍ଲାନ୍ କରୁଥିଲି। ଏଠି ପାଠପଢ଼ା ପ୍ରେସର ବହୁତ ଡେରିରେ ଆସେ, ଏଠି ମାନେ ପାଠ ପଢ଼ା ଉପରେ ଲୋକମାନେ ଏମ୍ଫାସାଇଜ୍ କରନ୍ତିନି, ପିଲା କେମିତି ସେଲ୍ଫ ଡିପେଣ୍ଡାଣ୍ଟ ହେବ ତା ଉପରେ ଏମ୍ଫାସାଇଜ୍ କରନ୍ତି। ତ ସେଇଥିପାଇଁ ମୋ ଉପରେ ସେ ପ୍ରେସର ଆସିନି, ସେଇଥିପାଇଁ ସେ ପ୍ରେସର ଆସିବା ଆଗରୁ ମୁଁ ଚାହୁଁଥିଲି କ'ଣ ନା, ଯଦି ଦୁଇଟାକ ବେବି ହେଇଯାଉଛନ୍ତି, ମୁଁ ତ ବହୁତ ଆଗରୁ ପ୍ଲାନ୍ କରୁଥିଲି, ଛାଡ଼ନ୍ତୁ ଭଗବାନ ତ ମୋ ଡାକ ଡେରିରେ ଶୁଣିଲେ। ତ ସେଇସବୁ ଜିନିଷ ଏଠି ବି ଅଛି ପ୍ରେସର, କିଏ କହିଲା କି ଏଠି ପିଲାମାନେ ବିଲକୁଲ ପାଠ ପଢ଼ନ୍ତି ନା ସେମିତି ସେମିତି ମଣିଷ ହେଇଯାଆନ୍ତି? ହଁ, ଯେଉଁ ପ୍ରେସରଟା ଇଣ୍ଡିଆରେ ଜଲ୍ଦି ଆସେ ଏଠି ଟିକେ ଡେରିରେ ଆସେ, ତ ସେଇ ଅନୁସାରେ ଆମକୁ ପ୍ଲାନିଂ ବି କରିବାକୁ ପଡ଼େ। ସେଠି ଯେଉଁଠି ଭାବନ୍ତି କି ଆମର ପିଲା ଯେପର୍ଯ୍ୟନ୍ତ ନିଜେ ଡିପେଣ୍ଡାଣ୍ଟ ନହେଇଛି ଆମେ ସେକେଣ୍ଡ ବେବି, ମାନେ ମୁଁ ବି ଦେଖିଛି ମୋର ମାଉସୀ ହୁଅନ୍ତୁ ମୋ ଖୁଡ଼ି ହୁଅନ୍ତୁ, 10 ବର୍ଷ ଫାଷ୍ଟ ବେବି ହେଇଥିବ, ସେକେଣ୍ଡ ବେବି ତାପରେ କରିଛନ୍ତି। ଇଭିନ୍ ମୋର ଯିଏ ମୋ ମାଉସୀ ତା ଝିଅ ହେଉଛି ଇରାଠୁ ସାନ, କିନ୍ତୁ ସେମାନେ ତାଙ୍କ ଲାଇଫ୍କୁ ଦେଖିକି କରିଛନ୍ତି, ତାଙ୍କ ଛୁଆ ଯେପର୍ଯ୍ୟନ୍ତ ସେମାନେ ଭାବୁନାହାନ୍ତି କି ଛୁଆ ବଡ଼ ନ ହେଇଛି ସେପର୍ଯ୍ୟନ୍ତ ସେମାନେ କରୁନାହାନ୍ତି। ମୋତେ ସେତିକି ଲାଗିନି ବୋଲି ମୁଁ ଘରେ ନେଲି ଆଗରୁ, ରାଇଟ୍? ଆମ ସିଚୁଏସନ୍ ଦେଖିକି ସବୁବେଳେ କାମ ହିଁ କରିବା କଥା, ଆମ ପ୍ଲାନିଂଟା ସବୁବେଳେ ସେମିତି ରହିବା କଥା। ମୋର ମାନେ ହଁ, ମୁଁ ଗୋଟେ ଗଡ଼ବଡ଼ କରିଛି କ'ଣ, ମୋର ଜବ୍ ଆଉ ଏସବୁ ଜିନିଷ ମୋର ବହୁତ ଏତିରେ ହେଇଗଲା, ମାନେ ଜବ୍ ଆଉ ବେବି ଏକା ସାଙ୍ଗରେ ହେଲା, ତ ଦୁଇଟାକ ମୋ ପାଇଁକା ହେଉଛି ହ୍ୟାଣ୍ଡେଲ୍ କରିବାଟା ଏବେ ଟିକେ ମୁସ୍କିଲ ହେଇଯାଉଛି। କିନ୍ତୁ ଯିଏ ଦେଇଛନ୍ତି ସିଏ ଡେଫିନେଟ୍ଲି ଉଦ୍ଧାର କରିବେ, ଏଇଟା ମୁଁ ଜାଣିଛି, ସିଏ ହିଁ ବାଟ କଢ଼େଇ ନେବେ। ତ ତେଣୁକରି ମୋ ଲାଇଫ୍ରେ ମୁଁ କୌଣସି ଜିନିଷ କମ୍ପ୍ଲେନ୍ କରେନି, ଯେହେତୁ ଡେଲି ବ୍ଲଗ୍ କରେ ନା ସେଇଟା ଗୋଟେ ପାର୍ଟିରୁ ଆସିଯାଏ କି ଆଜି ମୋ ଲାଇଫ୍ରେ ଏଇଟା ଅଛି। ବହୁତ ଜଣ ସାଙ୍ଗ ଲେଖିଛନ୍ତି ତମେ ତ ଏକୁଟିଆ ପ୍ରେଗନେଣ୍ଟ ହେଇଛ, ସବୁ ବ୍ଲଗ୍ରେ ଗୋଟେ ପ୍ରେଗନେନ୍ସି ଚଲେଇଛ। ମୋର ମୁଁ ପ୍ରେଗନେଣ୍ଟ ଅଛି, ମୁଁ କହିଲେ ନ କହିଲେ ମୋର କଥା ଚାଲିଚଳନ ମୋର ଶରୀରର ଆକାର ସବୁଥିରୁ ଜଣାପଡ଼ିଯିବ କି ମୁଁ ପ୍ରେଗନେଣ୍ଟ ଅଛି। ମୁଁ ନୂଆ ମାଆ ନୁହେଁ, ମୁଁ ଆଗରୁ ବେବି ହେଇସାରିଛି ମୋର, କିନ୍ତୁ ମୁଁ ଯେହେତୁ ଡେଲି ବ୍ଲଗ୍ କରେ ମୋର ସେଇଟା କଥାରେ ଆସି ହିଁ ଯିବ। ଯଦି ଆପଣଙ୍କୁ ଭଲ ଲାଗୁନି ସେଥିପାଇଁ ମୁଁ କ'ଣ କରିପାରିବି, ମୋ ଦେହ ବିତୁଛି ସେଇଟା ନା। ଆଉ ଯେଉଁମାନେ ତ ସାଙ୍ଗମାନେ ଛାଡ଼ନ୍ତୁ, ଯେଉଁଟା ଲେଖୁଛନ୍ତି ଯେଉଁମାନଙ୍କ ଆନ୍ସର୍ ମୁଁ କରିପାରିବିନି ସେ ୱାର୍ଡ଼ ଗୁଡ଼ାକ ମୁଁ କହିବିନି, ତାକୁ ତ ମୁଁ ବିଲକୁଲ ପଢ଼ିବିନି। କିନ୍ତୁ ହଁ, ଏଇଠି ଯେଉଁଗୁଡ଼ାକ ଯେଉଁମାନେ ସବୁ ଆକ୍ଚୁଆଲି କମ୍ପାରିଜନ୍ କରିଛନ୍ତି ତାଙ୍କର ଏଇଟା ହେଉଛି ମୋର ଆନ୍ସର୍। ସବୁ ଲାଇଫ୍ରେ ପ୍ରୋଜ୍ ଆଣ୍ଡ କନ୍ସ ଅଛି।
ତ ତେଣୁ କରିକି ଆମେ କେବେ ଭାବିବା କଥା ନୁହଁ। ଶାଶୁ ଶ୍ୱଶୁରଙ୍କ ପ୍ରେଜେନ୍ସ ମୁଁ ଏଇଠି ଦେଖିଛି, ମୋର ସବୁବେଳେ ଇଚ୍ଛା କି ସେମାନେ ଏଇ ଟାଇମ୍ରେ ହେଲେ ପଳେଇ ଆସନ୍ତେ। ଏଇଟା ଟାଇମ୍ରେ ସେମାନେ ଆସିଥିଲେ, ଆଇ ସ ଦ ଚେଞ୍ଜେସ୍। ଶାଶୁ ଶ୍ୱଶୁରଙ୍କ କାମ ତ କରିବାକୁ ମୋତେ ପଡ଼ୁଥିଲା, କିନ୍ତୁ ଶାଶୁ ଶ୍ୱଶୁର କ'ଣ ଏମିତି ଅମଣିଷ ହେଇଛନ୍ତି କି ଆମେ କହିବା ଆମେ ବସିବା, ଆମ ସବୁ କାମ ତକ ହେଇଯିବ, ଆମେ ଛୁଆକୁ ମାନେ ମୋତେ ସବୁଠୁ ବଡ଼ ଲାଗେ ଯେ ଛୁଆକୁ ଗୋଟେ ବହୁତ ବଡ଼ ସପୋର୍ଟ ମିଳିଯାଏ ସେତେବେଳେ। ଆଉ ମୁଁ ବ୍ଲେସ୍ଡ, ମୋତେ ବହୁତ ଭଲ ଶାଶୁ ଶ୍ୱଶୁର ମିଳିଛନ୍ତି, ମୁଁ ବହୁତ ବ୍ଲେସ୍ଡ କି ମୋତେ ବହୁତ ଭଲ ଶାଶୁ ଘର ମିଳିଛି। ଆଉ ଏମିତି ବି ବହୁତ ବ୍ଲେସ୍ଡ କି ମୋ ବାପ ଘର ବି ବହୁତ ଭଲ। ତେଣୁ କରିକି ମୁଁ ମୋ ଲାଇଫ୍କୁ କାହା ସାଙ୍ଗରେ କମ୍ପେୟାର୍ କରୁନି। ଆପଣଙ୍କ ଲାଇଫ୍ରେ ଯଦି ନାହାନ୍ତି ସପୋର୍ଟିଭ୍ ଲୋକ, ଦେନ୍ କେହି କିଛି କରିପାରିବେନି, ଆପଣଙ୍କୁ ଭଗବାନ ହିଁ ଭରସା। କିନ୍ତୁ ମୁଁ ସେତିକି ବ୍ଲେସ୍ଡ, ମୋତେ ବହୁତ ଭଲ ମିଳିଛି ଶାଶୁ ଘର ଆଣି ବାପ ଘର। ମୋର କୌଣସି କମ୍ପ୍ଲେନ୍ ନାହିଁ ମୋ ଲାଇଫ୍କୁ ନେଇକି ଭଗବାନଙ୍କ ପାଖରେ। ଏବେ କେବଳ ଗୋଟିଏ ପ୍ରାର୍ଥନା ଆପଣମାନେ ବି କରନ୍ତୁ ମୋ ପାଇଁକା, କି ଯେଉଁ ଜିନିଷଟା ମୋତେ ମିଳିଛି ସେ ହେଲ୍ଦି ଆଉ ବହୁତ ସେଫ୍ ଡେଲିଭରି ହଉ, ଏଇଟା ହିଁ ଗୋଟେ ୱିଶ୍ ମୋର। ତ କେମିତି ଲାଗିଲା ଯେ ବ୍ଲଗ୍ ପ୍ଲିଜ୍ କହିବେ। ଆଉ ଡେଫିନେଟଲି ମୁଁ ଆପଣଙ୍କ କଥାକୁ ନାକାରୁନି, ଆଉ ପ୍ଲିଜ୍ ସେମିତି ଭାବନ୍ତୁନି। ସମସ୍ତଙ୍କ ଲାଇଫ୍ରେ ସୁଖ ଦୁଃଖ ଦୁଇଟାକ ଅଛି, କିନ୍ତୁ ଆମେ ଯେହେତୁ ୟୁଟ୍ୟୁବର, ଆମକୁ କେବଳ ମାନେ ଭଲଟା ହିଁ ଦେଖିବାକୁ ପଡ଼ୁଛି, ସେଇଥିପାଇଁକା ଖରାପ ତ କଥା ବହୁତ ଚାଲିଛି ଲାଇଫ୍ରେ, କ'ଣ କରିବା ସାଙ୍ଗମାନେ। ଆଜିର ବ୍ଲଗ୍ ଏଇଠି ରଖିଦେବା, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର୍, ରହେ, ଜୟ ଜଗନ୍ନାଥ।